ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବିଶିଷ୍ଟ ସମାଜସେବୀ ଓ ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା ଖଇରା ବ୍ଲକ ବିଜୟପୁର ଗ୍ରାମ ପଞ୍ଚାୟତକୁ ଅଚାନକ ପରିଦର୍ଶନ କରି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ମହାନ୍ତି ଏବଂ ଗ୍ରାମବାସୀଙ୍କ ସହ ବିଭିନ୍ନ ଗ୍ରାମକୁ ପରିଦର୍ଶନ କରି ସେଠାକାର ଗ୍ରାମବାସୀଙ୍କର ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ସେଥିମଧ୍ୟରୁ ଗ୍ରାମର ରାସ୍ତାଗୁଡ଼ିକର ଦୂରାବସ୍ଥା ବିଷୟରେ ଗ୍ରାମବାସୀମାନେ ସମାଜସେବୀ ଓ ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡାଙ୍କର ଦୃଷ୍ଟି ଆକର୍ଷଣ କରାଇଥିଲେ। ଡକ୍ଟର ପଣ୍ଡା ଏହି ରାସ୍ତାଗୁଡ଼ିକର ମରାମତି ତଥା ସମ୍ପୂର୍ଣ୍ଣ ରାସ୍ତା ତିଆରି ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ ତଥା ଆବଶ୍ୟକ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ବଡ଼ ବିଜୟପୁର ଗ୍ରାମର ଡ୍ରାଇଭର ମହାରଣାଙ୍କର ପୁତ୍ର କାର୍ତ୍ତିକ ମହାରଣାଙ୍କର ଏକ ସଂକ୍ରାମକ ରୋଗରେ ମୃତ୍ୟୁ ହୋଇଯାଇଥିବାରୁ ତାଙ୍କର ପରିବାରକୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ସହ ଶୋକ ପ୍ରକାଶ କରିଥିଲେ। ଅରନ୍ଦା ଗ୍ରାମର ଅନୁସୂଚିତ ଜନଜାତି ବର୍ଗର ପାନୀୟ ଜଳ ସମସ୍ୟା ବିଷୟରେ ସମାଜସେବୀ ଓ ଯୁବନେତା ଡକ୍ଟର ପଣ୍ଡାଙ୍କୁ ଅବଗତ କରାଯାଇଥିଲା। ତତ୍କ୍ଷଣାତ୍ ଡକ୍ଟର ପଣ୍ଡା ସେହି ସମସ୍ୟାର ସମାଧାନ କରିଥିଲେ। ଡକ୍ଟର ପଣ୍ଡାଙ୍କର ଏହି ମହାନତାକୁ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି ତଥା ଏହି କାର୍ଯ୍ୟ ଯୁବଗୋଷ୍ଠୀଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ସାଜିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।